ଅନାସ୍ଥା ପ୍ରସ୍ତାବ ଆଗତ ପରେ ବି ଦାରୁଭଦ୍ରା ସରପଞ୍ଚଙ୍କ ପଞ୍ଚାୟତ ବୈଠକ, ଯେଉଁଥିରେ ସମସ୍ତ 15 ଜଣ ୱାର୍ଡ ସଭ୍ୟ ଉପସ୍ଥିତ ଥିଲେ, କିନ୍ତୁ ସରପଞ୍ଚଙ୍କ କାର୍ଯ୍ୟ ପ୍ରତି କେହି ବି ସନ୍ତୋଷ ନଥିବା ହେତୁ ସମସ୍ତ ସଭ୍ୟ ବୈଠକ ତ୍ୟାଗ କରିଥିଲେ। ସେମାନଙ୍କ କହିବା କଥା ହେଲା, ଏପରି ମନମୁଖୀ ଆଉ ଲମ୍ପଟ ସରପଞ୍ଚ ଦାୟିତ୍ୱରେ ରହିବା ଠିକ୍ ନୁହଁ। ଏପରି ସରପଞ୍ଚ ପଞ୍ଚାୟତ ପ୍ରତି କଳଙ୍କ। ତେଣୁ ସମ୍ବିଧାନକୁ ମର୍ଯ୍ୟାଦା ଦେଇ ସରପଞ୍ଚ ଇସ୍ତଫା ଦେବା ଉଚିତ। ଏଥିସହ ସେମାନେ ଆହୁରି କହିଥିଲେ, ହିଞ୍ଜିଳିରେ ବିଜେପି କହିଲେ ରଜନୀ ପାଢ଼ୀ ଥିଲେ। ସେ ଯେତେବେଳେ ବିଜେପିରେ ନାହାନ୍ତି, ଆଉ ଏଠାର ବିଜେପି କାହା ଭରସାରେ କିଏ ରହିବ? କେଉଁ ଭୁବନେଶ୍ୱରିଆକୁ ଆମେ ବିଶ୍ୱାସ କରିବୁ କି? ନମସ୍କାର, ମୋ ନାଁ ଏ ସୁଦର୍ଶନ, ମୋ 68 ନମ୍ବର ଜିଲ୍ଲା ପରିଷଦ। ଆଜି ଦାରୁଭଦ୍ରା ଗ୍ରାମ ପଞ୍ଚାୟତର 30 ତାରିଖରେ ବୈଠକ ଥିଲା। ଏ ବୈଠକକୁ ମୋତେ ମଧ୍ୟ ନୋଟିସ୍ କରିଥିଲେ, ଡାକିଥିଲେ, ମୁଁ ମଧ୍ୟ ଆସିଥିଲି। ଆଜି 15 ଲୋକ ୱାର୍ଡ଼ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ ଆଉ ସମିତି ସଭ୍ୟା ମଧ୍ୟ ଉପସ୍ଥିତ ଥିଲେ। ଏଇ ମିଟିଂରେ ଏ ସମସ୍ତ ୱାର୍ଡ଼ ସଭ୍ୟମାନେ ଗୋଟେ ଆପତ୍ତି କଲେ ଯେ 2 ବର୍ଷ ହେଲାଣି ଠିକ୍ ଭାବରେ ପାଣି ପାଉନାହାନ୍ତି, ଠିକ୍ ଭାବରେ ଆଲୁଅ ପାଉନାହାନ୍ତି, ଠିକ୍ ରାସ୍ତା ନାହିଁ, କୌଣସି ଜିନିଷ ସରପଞ୍ଚ ଭୃକ୍ଷେପ କରୁନାହାନ୍ତି। ସମସ୍ତେ ଆଜି ଉତ୍କ୍ଷିପ୍ତ ରହି ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ବୋଲି ସମସ୍ତେ ଏଇ ମିଟିଂରେ କହିଲେ। ସେଥିପାଇଁ ସମସ୍ତେ କହିଲେ ଯେ ଏଇ ମିଟିଂ ବର୍ଜନ କରୁ, ଯେହେତୁ ଆମର କୌଣସି ପ୍ରକାର କାର୍ଯ୍ୟକଳାପ ହେଉନି। ହେଲେ ମୁଁ ତାର ବୁଝିବାକୁ ପାଇଲି ଯେ ଗତ 2 ବର୍ଷ ହେଲାଣି ଯେଉଁ ଜିପିଡିପି ହେଇଛି, କୌଣସି ୱାର୍ଡ଼ ସଭ୍ୟମାନଙ୍କର ମତାମତ ନିଆଯାଏନି। ସରପଞ୍ଚ ନିଜ ନିଜ ଇଚ୍ଛା ମତ ରଖି ତାଙ୍କ ଗ୍ରାମରେ କେବଳ ଜିପିଡିପି ରଖିଛନ୍ତି। କୃଷ୍ଣଚନ୍ଦ୍ର ସାହୁ, ନିମିଆ। ଆଜି ମିଟିଂରେ ଆମେ ସମସ୍ତ ୱାର୍ଡ଼ ମେମ୍ବର ଆଉ ଆମ ନ୍ୟାୟ ସରପଞ୍ଚ ସବୁ ଜମା ହେଇଥିଲୁ, ବୁଝିଲେ କି? ଆମେ ମିଟିଂ ଉପରେ ସମସ୍ତ ଇଏ ଅନାସ୍ଥା ପ୍ରସ୍ତାବ ପାଇଁ ଆସିଥିଲୁ। ସେଥିପାଇଁ ଆମେ 15ଟା ୱାର୍ଡ଼ ମେମ୍ବର ଜଏନ୍ ହେଇ ଯାହା କିଛି କହିକି ମିଟିଂ ଉପରେ ଆମେ ପଳଉଛୁ। ଆଉ ସମସ୍ତଙ୍କୁ ପଚରା ହେଲା, ଆମର ଗ୍ରାମ ଏଠି ଜଳୁନାହିଁ ଆଉ ପାଣିର ସୁବିଧା ହେଉନାହିଁ, ସେଥିପାଇଁ ମଧ୍ୟ ଏସବୁ କୁହାଗଲା, ବୁଝିଲେ କି? ଆଉ ଏ ସରପଞ୍ଚଙ୍କର ଏ ଯେଉଁ ମୋବାଇଲରେ ଯେଉଁ ବିଚିତ୍ର ଫଟୋ ଦେଖି ଆମେ ସମସ୍ତେ ସେଥିପାଇଁ ଲଜ୍ଜିତ। ତେଣୁକରି ଆମେ ଅନାସ୍ଥା ପ୍ରସ୍ତାବ ଧରି ଆସିଥିଲୁ। ଏଇ ସଭାରେ ଖାତାରେ ସ୍ଥାନ ଦିଆଯାଉ, ନଚେତ ଆମେ ସମସ୍ତେ ବର୍ଜନ କରୁଛୁ ଆଉ ମିଟିଂ ବର୍ଜନ କରୁଛୁ। ଆଉ ସବୁ କଲେକ୍ଟର ପାଖକୁ ଯାଇଥିଲୁ, ସେଠି ମଧ୍ୟ ଅନାସ୍ଥା ପ୍ରସ୍ତାବ ଦେଇ ଆସିଛୁ।